ଟ୍ୟାଙ୍କ ଧରି ପାକିସ୍ତାନକୁ ଧ୍ୱଂସ କରିଦେଲେ ଭଦ୍ରକର ପୁଅ। ଓଡ଼ିଆ ପୁଅ ଟ୍ୟାଙ୍କ ଭିତରେ ରହି ପାକିସ୍ତାନକୁ ପକାଉଥିଲେ ବୋମା। ପ୍ରଥମ ଥର ପାଇଁ ପାକିସ୍ତାନ ସହ ଲଢ଼ିଲେ ଯୁଦ୍ଧ। ପାଖରେ ଆସି ପଡ଼ିଲା ପାକିସ୍ତାନର ବୋମା। ଟ୍ୟାଙ୍କ ଧରି ପାକିସ୍ତାନ ଭିତରେ ପଶିଗଲେ। ଗୋଟିଏ ପରେ ଗୋଟିଏ ବୋମା ପାକିସ୍ତାନ ଉପରେ ପକାଇ ଚାଲିଲେ। ପାକିସ୍ତାନରେ ଥିବା ସେନାର ବଙ୍କର ଠାରୁ ଆରମ୍ଭ କରି ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିଥିଲେ। ଟ୍ୟାଙ୍କ ଭିତରେ ବସି ପାକିସ୍ତାନକୁ କରିଥିଲେ ଲକ୍ଷ୍ୟଭେଦ। ଓଡ଼ିଆ ପୁଅ ପୁରା ପାକିସ୍ତାନ ଉପରେ ଭାରି ପଡ଼ିଥିଲେ। ଆତଙ୍କବାଦୀଙ୍କୁ ମାରିବା ସହ ପାକିସ୍ତାନର ସେନାକୁ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ ଏହି ଭଦ୍ରକର ପୁଅ। ହଁ ଆଜ୍ଞା, ସୀମାରେ ଗର୍ଜନ କରିଥିଲା ଟ୍ୟାଙ୍କ ଠାରୁ ବୋଫୋର୍ସ। ପାକିସ୍ତାନରେ ଥିବା ଆତଙ୍କବାଦୀ ବଙ୍କର ଠାରୁ ସେନାର ବଙ୍କରକୁ ଟାର୍ଗେଟ କରାଯାଇଥିଲା। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ନିଆଯାଉଥିଲା ପ୍ରତିଶୋଧ। ଗୋଟିଏ ବି ଲକ୍ଷ୍ୟ ଏପଟ ସେପଟ ହୋଇନଥିଲା। ଭଦ୍ରକ ପୁଅଙ୍କର ଲକ୍ଷ୍ୟ ସଠିକ ସ୍ଥାନରେ ଯାଇ ବାଜିଥିଲା, ଆଉ ଧ୍ୱଂସ ହୋଇଯାଇଥିଲା ଅଧାରୁ ଅଧିକ ପାକିସ୍ତାନ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ ଉପରେ ହେଉଥିବା ଆକ୍ରମଣର ଦୃଶ୍ୟ। ଟ୍ୟାଙ୍କ ଦ୍ୱାରା ପାକିସ୍ତାନ ଉପରେ ହେଉଛି ଆର୍ଟିଲାରୀ ଫାୟାର। ଟ୍ୟାଙ୍କ ସାହାଯ୍ୟରେ ପାକିସ୍ତାନର ବଙ୍କର ଗୁଡ଼ିକୁ ଧୂଳିସାତ କରାଯାଉଛି। ଆଉ ଏହି ଟ୍ୟାଙ୍କ ଭିତରେ ବସିଥିଲେ ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତର ଓଡ଼ିଆ ବୀର ଯବାନ ହିତେଶ ପତି। ପାକିସ୍ତାନକୁ ଦେଇ ଚାଲିଥିଲେ କଡ଼ା ଜବାବ। ସୀମା ଉପରେ ଲଢ଼େଇ କରୁଥିବା ବେଳେ ମୃତ୍ୟୁକୁ ନଥିଲା ତିଳେ ମାତ୍ର ବି ଭୟ। ସୂଚନା ମୁତାବିକ, ଭାରତ ରାତି ଅଧରେ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ଭାରତୀୟ ସୀମାରୁ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା। କାଶ୍ମୀରର ଅତି ସମ୍ବେଦନଶୀଳ ଅଞ୍ଚଳ ପୁଞ୍ଚ ସେକ୍ଟରରେ ଥିଲେ ହିତେଶ। ସେ ଟ୍ୟାଙ୍କ ଭିତରେ ରହି ପାକିସ୍ତାନ ଉପରକୁ କରୁଥିଲେ ତୁହାକୁ ତୁହା ଆକ୍ରମଣ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇବାକୁ ଲାଗିଥିଲେ। ସାହସର ସହିତ ଲଢ଼େଇ କରି ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛନ୍ତି ଭଦ୍ରକର ପୁଅ ହିତେଶ। ସେ କହିଛନ୍ତି, ଏଭଳି ଯୁଦ୍ଧ ସେ ପ୍ରଥମ ଥର ପାଇଁ ଲଢ଼ିଥିଲେ। ପୂର୍ବରୁ ଭାରତ ଆକ୍ରମଣ କରିଛି, ହେଲେ ପାଖରେ କେବେ ଆସି ବୋମା ପଡ଼ିନଥିଲା। କିନ୍ତୁ ଅପରେସନ ସିନ୍ଦୁରରେ ପାଖରେ ଆସି ବୋମା ପଡ଼ିଲା। ଏହାପରେ ପୂର୍ବରୁ ଯେଉଁ ଭୟ ଲାଗୁଥିଲା, ଯୁଦ୍ଧର କିଛି ସମୟ ପରେ ଭୟ କୁଆଡ଼େ ଉଭାନ ହୋଇଯାଇଥିଲା। ଥିଲା କେବଳ ମାତୃ ମାକୁ ବଞ୍ଚାଇବାର ଇଚ୍ଛା। ତେବେ ଅପରେସନ ସିନ୍ଦୁର ପରେ ଗାଁକୁ ଫେରିଛନ୍ତି ହିତେଶ। ତାଙ୍କୁ ଭଦ୍ରକ ରେଲୱେ ଷ୍ଟେସନରୁ ଗାଁ ଲୋକଙ୍କ ସମେତ ଯୁବ ବନ୍ଧୁମାନେ ଶୋଭାଯାତ୍ରା କରି ବାଣିତିଆ ପଞ୍ଚାୟତକୁ ନେଇଛନ୍ତି। ସ୍ୱତନ୍ତ୍ର ଓପନ କାର ଯୋଗେ ବନ୍ଦେ ମାତରମ୍, ଜୟ ଯବାନ, ଭାରତ ମାତାର ନାରାରେ ହିତେଶ ଗାଁକୁ ଫେରିଥିଲେ। ଗାଁରେ ପହଞ୍ଚିବା ପରେ ତାଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା।